ବଡ ମୋବାଇଲ ପ୍ରେମୀ ଗୋଟେ ଆବିଷ୍କାର ହେଇଛନ୍ତି ଆମରି ଘରେ। ମୋବାଇଲ ପ୍ରେମୀକୁ ଯିଏ ଆବିଷ୍କାର କରିଥିଲେ, ସିଏ ହଉଛି ମୁଁ। କାଳେ ମୋ ଦିଅର ବାବୁ ପଖାଳ ଖାଇଲା ବେଳେ ପୁରା ଜିଦି କରିଥିଲେ ଦହି ଖାଇବା ପାଇଁ। ଆମେ 3 ଦିନ ଆଗରୁ ଜୁଆ ପକେଇଥିଲୁ। ଦହି ବୁଲେଇବା ପାଇଁ ଆମ ପାଖରେ ଖୁଆ ନଥିଲା, କାହିଁକି ନା ଆମ ଖୁଆଟା ଉଇ ଖାଇ ଯାଇଥିଲା। ସେଥିପାଇଁ ମୋ ସାନ ଦିଅର ବାହାରୁ ଆସିଲା ବେଳେ ଯନ୍ତ୍ର ଗୋଟେ ସାଙ୍ଗ ନେଇକି ଘରକୁ ଆସିଥିଲେ। ଆଜି ସେଇ ମେସିନରେ ଆମେ ଦହି ବୁଲେଇକି ପଖାଳରେ ଖାଇ ଦେଇଥିଲୁ। ପଖାଳ ଖାଇ ସାରିଲା ପରେ ଦାଣ୍ଡକୁ ଯାଇ ଦେଖେ ତ ଭାରି ଅସନା ହେଇଥିଲା। ମୁଁ ତାକୁ ଯାଇକି ଓଳେଇ ପକେଇଲି। ଆଉ ଏବେ ଏତେ ଖରା କାଟୁଥିଲା ଯେ ଆମ ଦାଣ୍ଡ ଖରେଇ ସାରିଲା ପରେ ମତେ ଏତେ ଶୋଷ ଲାଗିଥିଲା, ମୁଁ ଯାଇ ସାଙ୍ଗେ ସାଙ୍ଗେ ଢୁକ୍ ଢୁକ୍ କରିକି ନୁଟେ ପାଣି ପିଇ ଯାଇଥିଲି। ତାପରେ ଆମେ ଦହି ବୁଲେଇଥିଲୁ ବୋଲି ମା ପୁଅ ଯାଇଥିଲୁ ବାଇଗଣ ଖୋଜିବା ପାଇଁ, କାହିଁକି ନା ବାଇଗଣରେ କାଞ୍ଜିଟା ଭାରି ଟେଷ୍ଟ ହୁଏ। ଖୋଜା ଖୋଜି ପରେ ଆମେ ଗୋଟେ ଖଣ୍ଡେ ବାଇଗଣ ନେଇ ଘରକୁ ଆସିଲୁ। ତାପରେ ସେ ବାଇଗଣ ଆଉ ବିଲାତିରେ ମାମା ଫାଳି ଫାଳି କରିକି ବଢିଆ ସୁନ୍ଦର କାଞ୍ଜି ଗୋଟେ ବନେଇଥିଲା। ତାପରେ କାଞ୍ଜି ପ୍ରସ୍ତୁତ ହେଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ଆମେ ଦି ଯା ବସିଯାଇଥିଲୁ ଖାଇବା ପାଇଁ। ଖାଇ ପିଇକି ଆସିଲା ପରେ ହଠାତ୍ ଆବିଷ୍କାର କରିଥିଲି ମୁଁ ଗୋଟେ ବଡ ମୋବାଇଲ ପ୍ରେମୀକୁ। ମୋବାଇଲର ନିଶା ଜମା ଇଏ ଛୁଆ ମୁଣ୍ଡ ନଥିଲା। ଏତେ ଭାବରେ ବାଲାନ୍ସ ଫେଲ କରିକି ମୋବାଇଲ ଦେଖୁଥିଲା, ମୁଁ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। କାନ୍ଥ ସାଙ୍ଗରେ ସେଟ୍ ହେଇକି ଯାଇକି ନଟିଆ କମେଡି ଦେଖୁଥିଲା। ଆପଣଙ୍କ ଘରେ ଏମିତି ନଟିଆ କମେଡି ପ୍ରେମୀ ଅଛନ୍ତି କି? ମତେ ଟିକେ କମେଣ୍ଟରେ ଜଣେଇବେ। ତ ଜଣେଇଲେ ମୁଁ ତାଙ୍କର କିଛି ଗୋଟେ ବ୍ୟବସ୍ଥା କରିବି। ଆପଣ ମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।